ଅନୁଗୁଳ ଜାମା ମସଜିଦ୍ରେ ପରିଚାଳନା ସଦସ୍ୟକୁ ନେଇ ବିବାଦ। ଖାଲି ସେତିକି ନୁହେଁ, ବେଆଇନ ଭାବେ ଦୋକାନ ଗୃହ ନିର୍ମାଣ ସହ ଦୋକାନ ନିଲାମ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ଯାହାକୁ ନେଇ ସେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କଟକସ୍ଥିତ ୱାକଫ ବୋର୍ଡର କରିଛନ୍ତି ଦୃଷ୍ଟି ଆକର୍ଷଣ। ଅନ୍ୟପକ୍ଷରେ ଏଭଳି ବେଆଇନ କାରବାରକୁ ରୋକା ନଗଲେ ଆଇନର ଆଶ୍ରୟ ନିଆଯିବା ସହ ପଟ୍ଟାରେ ମସଜିଦ୍ ପାଇଁ ଜମି ଉଦ୍ଦିଷ୍ଟ ଥିଲାବେଳେ କିଭଳି ମସଜିଦ୍ ଚତୁଃପାର୍ଶ୍ୱରେ ଦୋକାନ ନିର୍ମାଣ ହେଲା ସେ ନେଇ ପ୍ରଶ୍ନ କରିଛନ୍ତି ଅଭିଯୋଗକାରୀ। ଛଅ ମାସରୁ ପାଞ୍ଚ ବର୍ଷ ହୋଇଗଲାଣି ନା ସେ ଆଡମିନିଷ୍ଟ୍ରେଟର ହଟୁଛନ୍ତି ନା କୌଣସି ପ୍ରକାର ମସଜିଦ ଉନ୍ନତି କାମ କରୁଛନ୍ତି। ଓଲଟା ମସଜିଦର ଦୋକାନ ଘର ଗୋଟେ ସିଡ଼ି ଘର ନିଲାମ କରିଦେଲେ, ଆଉ ଛଅଟା କି ଆଠଟା ଦୋକାନ ଘର ସେ ସବୁ ବିକ୍ରି କରିସାରିଲେଣି। ଯାହା ନାଁରେ ଆଗେ ଥିଲା ତାଙ୍କ ନାଁରେ ଏବେ ନାହିଁ। ମୋ ପାଖରେ ଦୁଇଟା ଏଗ୍ରିମେଣ୍ଟ କପି ଅଛି, ଯେଉଁଟାକି ପ୍ରଥମେ ତାଙ୍କୁ ଦିଆ ଆଲାଟମେଣ୍ଟ କରାଯାଇଥିଲା, ଏବେ ଅଲଗା ଲୋକ ନେଉଛନ୍ତି। ଆଉ ମସଜିଦ ମନି ରିସିପ୍ଟରେ କିଛି ଦଲାଲ ସିଗ୍ନେଚର କରିକି ଦେଉଛନ୍ତି, ଯେଉଁଟାକି ସେଇଟା ଅଥେଣ୍ଟିକ୍ ନୁହେଁ। ତାଙ୍କୁ ଦେଇଛି ୱାକଫ ବୋର୍ଡ ପାୱାର ଆଡମିନିଷ୍ଟ୍ରେଟକୁ, ସେ ସାଇନ୍ କରିକି ଦେବା କଥା, କିନ୍ତୁ କିଛି ଦଲାଲ ଏଥିରେ ସାଇନ୍ କରୁଛନ୍ତି, ତାର କପି ମୋ ପାଖରେ ଅଛି। ଆଜିକି ପନ୍ଦର ଦିନ ଜାଗାରେ ସେ ଛଅ ବର୍ଷ ହୋଇଗଲା, ନା ସେ ଅଡିଟ୍ କଲେ ନା ରିପୋର୍ଟ ଦେଲେ, ଗୋଟେ ମିଛ ପ୍ରପାଗାଣ୍ଡା ଚାରିଆଡ଼େ ପ୍ରଚାର କଲେ ଯେ ଏମାନେ ପୁରୁଣା କମିଟି ଖାଇଦେଇଛନ୍ତି, ଇଏ କରିଛନ୍ତି ସେ କରିଛନ୍ତି, କିନ୍ତୁ ସେ ଛଅ ବର୍ଷ ହେଲା ଆମେ ଯେଉଁ ଘର ବନେଇଥିଲୁ ତାକୁ ବିକିକି ବର୍ତ୍ତମାନ ଖାଉଛନ୍ତି। ଅଭିଯୋଗ ଆସିଛି ୱାକଫ ବୋର୍ଡ ଦ୍ୱାରା ନିଯୁକ୍ତି ପାଇଥିବା ଶେଖ୍ ମୁବାରକ ହୁସେନଙ୍କ ନାଁରେ। ଅଭିଯୋଗକାରୀଙ୍କ କହିବା କଥା, ମାତ୍ର ଛଅ ମାସ ପାଇଁ ତାଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ବେଳେ ପୁନଃ ବଳବର୍ତ୍ତର ଆଦେଶ ନଥାଇ ଶେଖ୍ ମୁବାରକ ହୁସେନ ନିଜ ପଦର ଅପବ୍ୟବହାର କରିଛନ୍ତି। କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜାମା ମସଜିଦ୍ର ସଭାପତି ଓ ଅନ୍ୟ ସଦସ୍ୟ। ସେପଟେ ବେଆଇନ ନିର୍ମାଣ ନେଇ ଅବଗତ ହେବା ପରେ ଆଡମିନିଷ୍ଟ୍ରେଟରକୁ ଜବାବ ମାଗିଛି ୱାକଫ ବୋର୍ଡ। ଅଭିଯୋଗ ଗୁଡ଼ାକ ବିଲକୁଲ ସତ ନୁହେଁ, ମିଛ ସବୁ, ଇଆଡ଼ୁ ସିଆଡ଼ୁ ଯୋଡ଼ି ଜାଡ଼ିକି ମିଛଟାରେ କହୁଛନ୍ତି। ଆଉ ଏଇ ଯେଉଁ ଘର ଦ୍ୱାରା ସବୁ କରାହେଇଛି ମସଜିଦ୍ରେ, ମସଜିଦ୍ ପରିଚାଳନା କେମିତି ହେବ ସେଇଥିପାଇଁ କରାହେଇଛି। ସବୁ ଜାଗାରେ ହେଉଛି, ଆମେ ବି ଏଠି କରିଛୁ। ନାଇଁ ନାଇଁ, ବିକ୍ରି ବଟା କିଛି ନାହିଁ, ଯାହା ନିଲାମ ଗୋଟେ ଆମେ କରୁଥିଲୁ, ଗୋଟେ ଅକ୍ସନ୍ କରିଥିଲୁ। ମସଜିଦରେ ଫଣ୍ଡ କିଛି ପଇସା ନଥିଲା, ପ୍ରିଭିୟସ୍ କମିଟି 12 ଲକ୍ଷ ଟଙ୍କା ବାକି କରିକି ଯାଇଥିଲେ, ତ ଫଣ୍ଡ କିଛି ପଇସା ନଥିଲା, ସେ ସିଡ଼ି ଘରଟା ବେକାର ହେଇକି ପଡ଼ିଥିଲା, ତାକୁ ରିକନଷ୍ଟ୍ରକ୍ସନ୍ କରିକି ୱାକଫ ବୋର୍ଡ ପରମିସନ୍ ଆଣିକି ସେଇଟା ଆମେ ଅକ୍ସନ୍ କରିଛୁ, ତାର ସବୁ କାଗଜପତ୍ର ଅଛି। ବିକ୍ରି ନାହିଁ ସବୁ, ଯେମିତି ଆପଣ ଆମେ ଗୋଟେ ସିଡ଼ି ଘର ଥିଲା ସେଠି, ତାଙ୍କର ସେଠି ଆଗେ ଗୋଟେ ସିଡ଼ି ଘର ଥିଲା ଯେଉଁଠିକି ସେମାନେ କୁକୁର ଫୁକୁର ସବୁ ଶୋଉଥିଲେ, ହଇରାଣ କରୁଥିଲେ ଲୋକମାନେ ଯିବା ଆସିବା ପରେ ବହୁତ ଅସୁବିଧା ହଉଥିଲା ସେଇଟା, ଠିକ ଅଛି, ସେ ତାସ୍ ଫାସ୍ କରୁଥିଲୁ ବସିକି, ତ ଆମେ ସେଇଟାକୁ କନଷ୍ଟ୍ରକ୍ସନ୍ ୱାକଫ ବୋର୍ଡ ପରମିସନ୍ ନେଇକି କନଷ୍ଟ୍ରକ୍ସନ୍ କଲୁ, ସେଟାକୁ କନଷ୍ଟ୍ରକ୍ସନ୍ କରିକି ସେଟାକୁ ଅପସନ୍ କଲୁ, ଅପସନ୍ କରି ଯିଏ ନେଲା ବେଶୀ ପଇସାରେ ସେ ତାକୁ ଦେଇଦେଲୁ। ଇଏ ତ ରୁଲ୍ ତ ରହୁଛି, ଗୋଟେ କମ୍ପ୍ଲେନ୍ ଥିଲା ଅନଅଥରାଇଜ୍ଡ ମାନେ ଏଟା ବୋଲି ଯାଇଥିଲେ, ବୋଧେ ଯାଇକରି ଏଟା ଫାଇଲ୍ ଦେଇଥିଲେ ଆସିଛନ୍ତି ଏବେ ମୋ ଟିକେ। ଉଭୟ ଗୋଷ୍ଠୀ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ତଦନ୍ତ ହିଁ ପ୍ରକୃତ ରହସ୍ୟ ଉପରେ ଉନ୍ମୋଚିତ କରିବ। ସେପଟେ ଜାତୀୟ ରାଜପଥ ପାର୍ଶ୍ୱରେ ତିଆରି ହୋଇଥିବା ଏହି ଦୋକାନ ଗୃହ ପାଇଁ ଅନେକ ସମସ୍ୟାରେ ଟ୍ରାଫିକ୍ ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ କ୍ୟାମେରା ପର୍ସନ୍ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।